ଓଡ଼ିଶାରେ ପରିବର୍ତ୍ତନର ହାୱା ବହୁଛି। ଓଡ଼ିଶାର ବିକାଶ ପାଇଁ ଡବଲ ଇଞ୍ଜିନ ସରକାର ଦରକାର। ଡବଲ ଇଞ୍ଜିନ ସରକାର ହେଲେ ବିକାଶ ଡବଲ ହେବ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ହୋଇଛି। ସ୍ଥାଣୁ ସରକାରକୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ଅପାରଗ ସରକାରକୁ ନିଦରୁ ଉଠାଇବାକୁ ପଡ଼ିବ। ସମ୍ବଲପୁରର ରେମେଡ୍ ପଡ଼ିଆରେ ଅନୁଷ୍ଠିତ ବିଶାଳ ଗ୍ୟାରେଣ୍ଟି ସମାବେଶରେ ରାଜ୍ୟ ସରକାର ଓ କଂଗ୍ରେସ ଦଳ ଉପରେ ବର୍ଷିଛନ୍ତି ରାଜ୍ୟ ନେତୃତ୍ୱ। ଆଉ ସିଧାସିଧା କହିଛନ୍ତି କେନ୍ଦ୍ରର ମୋଦି ସରକାର ଲକ୍ଷ ଲକ୍ଷ କୋଟି ସହାୟତା ଦେଲେ ମଧ୍ୟ ରାଜ୍ୟର ବିକାଶ ହୋଇପାରିନାହିଁ। ଆଉ ରାଜ୍ୟର ବିକାଶ ହେବାକୁ ହେଲେ ରାଜ୍ୟର ବିଜେଡି ସରକାର ଓ କଂଗ୍ରେସ ଦଳକୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ସାରା ଭାରତବାସୀ ମନ ବଳାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ କରିବା ପାଇଁ। ଆଉ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଲଗାଇବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ ରାଜ୍ୟର ଶୀର୍ଷ ନେତୃତ୍ୱ। ଆଜି ଏକ ବହୁତ ସଫଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇପାରିଲା। ପାଖାପାଖି 70,000 କୋଟି ଟଙ୍କାର ଆର୍ଥିକ ଅନୁଦାନ, ଶିଳାନ୍ୟାସ, ଉଦ୍ଘାଟନ, ଲୋକାର୍ପଣ, ନୂଆ ନୂଆ ପ୍ରକଳ୍ପ ଆଜି ନରେନ୍ଦ୍ର ମୋଦି ମହାଶୟ ସମ୍ବଲପୁରର IIM କ୍ୟାମ୍ପସରୁ କଲେ। ପଶ୍ଚିମ ଓଡ଼ିଶା ଗୋଟେ ନୂଆ ରାସ୍ତା ଦେଖିବ। 68,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ଏ 9 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ 18,83,000 କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି। ସମଗ୍ର ବିଶ୍ୱରେ ସବୁ ନେତା ଜାଣିଛନ୍ତି ଯେଉଁଠି ଶ୍ରୀମାନ ନରେନ୍ଦ୍ର ମୋଦି ଛିଡ଼ା ହୋଇକି ଯାହା କହିଛନ୍ତି ତାହା ହବ ହବ ହବ। ମୋଦିଜୀଙ୍କ ନେତୃତ୍ୱରେ ଆମ ଦେଶର ଯେଉଁ ପ୍ରଗତି ଆପଣମାନେ ନିଜେ ତାକୁ ଅନୁଭବ କରିଛନ୍ତି, କିନ୍ତୁ ଠିକ୍ ଭାବରେ ତାକୁ ଅନୁଭବ କରିବାକୁ ହେଲେ ଡବଲ ଇଞ୍ଜିନ ସରକାର ଦରକାର। ସାରା ଭାରତବର୍ଷରେ ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଚାଲିଥିବା ଅରାଜକତା ଶାସନ ବିରୋଧରେ ବର୍ଷିଛନ୍ତି ନେତା। ଆଉ କହିଛନ୍ତି ଓଡ଼ିଶା ରାଜନୀତିରେ ପରିବର୍ତ୍ତନର ହାୱା ବୋହିଲାଣି। ଏ 10 ବର୍ଷରେ ଭାରତବର୍ଷ କେତେ ବିକାଶ କରିଛି, କେତେ ପ୍ରଗତି କରିଛି, ଏବଂ ତାର ଆଗରୁ 60 ବର୍ଷରେ କେତେ ପ୍ରଗତି କରିଥିଲା, ବିକାଶ କରିଥିଲା, ତାର ଲେଖାଯୋଖା ମାନନୀୟ ରାଷ୍ଟ୍ରପତି ଆମର ଯେ ଓଡ଼ିଶାର ଜୀବନ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଭାଷଣ। ଓଡ଼ିଶାକେ କଂଗ୍ରେସ ସରକାର ଦେଇଥିଲା ଗୁଟେ ଗୁଟେ ଲୋକସଭାକେ 15,000 କୋଟି, ଆର୍ ଆମର ସରକାର ଦେଇଛେ କର୍ମଯୋଗୀ ପ୍ରଧାନମନ୍ତ୍ରୀ ଦେଇଛନ୍ 1,00,000 କୋଟି ଟଙ୍କାର ଅନୁଦାନ। ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶାକେ ଆଇଛନ୍, ତାଙ୍କର ଦଳର ଲୋକ ଯେଉଁମାନେ ବୁଲୁଛନ୍, ତାଙ୍କ କାନେ ବି ଆପଣମାନଙ୍କର କରତାଳି ଶୁଭିଲେ ସେମାନେ ବି ଜାଣିବେ କି ଆଗାମୀ ଦିନରେ ଓଡ଼ିଶା ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହୋଇଗଲାଣି। ସାରା ଦେଶରେ ଏବେ ମୋଦି ଗ୍ୟାରେଣ୍ଟି, ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିରେ ଓଡ଼ିଶାର ବିକାଶ ହୋଇପାରିବ। ଆଉ ଓଡ଼ିଶାକୁ ଓ ଓଡ଼ିଆଙ୍କୁ ବୋକା ବନାଇବା ପାଇଁ ଚେଷ୍ଟା କରୁଥିବା ଚକ୍ରାନ୍ତକାରୀଙ୍କୁ ଲୋକେ ଜବାବ ଦେବେ ବୋଲି କହିଥିଲେ ଦଳର ବରିଷ୍ଠ ନେତା। ଗତ 4 ବର୍ଷ ଭିତରେ 14,000 କୋଟି ଟଙ୍କା ଋଣ ଆକାରରେ ଦେଇ 0% ଇଣ୍ଟରେଷ୍ଟରେ ଭଉଣୀମାନଙ୍କୁ ସଶକ୍ତ କରିବା ଏବଂ ଲକ୍ଷପତି ଦିଦି ଭାବରେ 3 କୋଟି ଲୋକଙ୍କୁ ବନେଇବା ଏବଂ ବିକଶିତ ଭାରତର ସେମାନେ ହିଁ ସଶକ୍ତ ହେବେ ଏବଂ ରୋଜଗାର କରିବେ। ଆମର ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ସେ ବିଭାଗର ମନ୍ତ୍ରୀ ଥାଇକି କ୍ରାନ୍ତିକାରୀ ପରିବର୍ତ୍ତନ କରିଛନ୍ତି। ଯେତେ ଗ୍ୟାସ ଲୋକ ମିଳିଥିଲା ତାର 3 ଗୁଣରୁ ଅଧିକ ଗ୍ୟାସ ମିଳିଛି ଏହି ସମୟ ଭିତରେ 9 ବର୍ଷ ଭିତରେ। ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତକୁ ଭୟଙ୍କର ଯୁଦ୍ଧ, କୋଭିଡର ବିଷମ ପରିସ୍ଥିତି ସତ୍ତ୍ୱେ 10ମ ଅର୍ଥନୀତିରୁ 5ମ ଅର୍ଥନୀତିକୁ ଦେଶବାସୀଙ୍କ ସାମ୍ନାରେ ଘୋଷଣା କଲେ ଆଗାମୀ ପାଳିରେ 3ୟ ଅର୍ଥନୀତିକୁ ଯିବ। ଗୋଟେ ତାମିଲନାଡୁର ଲୋକର କ୍ରିତ ଦାସ କହିସି ଖୁଲା ଚ୍ୟାଲେଞ୍ଜ ଦଉଛେ, ଇଟା ସମ୍ବଲପୁରର ମାଟିଏ, ବୀର ସୁରେନ୍ଦ୍ର ସାଏଙ୍କର ମାଟିଏ, ଛବିଳା ସାଏଙ୍କର ମାଟିଏ, ଇନେ ତାମିଲନାଡୁ ଶାସନ ନି ଚଲେ। କେନ୍ଦ୍ରରେ ମୋଦି ସରକାର ଆସିବା ପରେ ଓଡ଼ିଶାର ବିକାଶ ହୋଇଛି। ଆଉ ଆଗକୁ ଡବଲ ଇଞ୍ଜିନ ସରକାର ହେଲେ ଓଡ଼ିଶାର ବିକାଶ ଆହୁରି କ୍ଷିପ୍ର ହେବ ବୋଲି କହିବା ସହ ବିଜେଡି ଓ କଂଗ୍ରେସ ଉପରେ ବର୍ଷିଥିଲେ ରାଜ୍ୟ ବିଜେପିର ନେତାମାନେ। ରିପୋର୍ଟ ଅର୍ଗସ ନ୍ୟୁଜ।
जदि आपण को आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी बुलां नहीं।